ଆସିଛି ପାର୍ବଣର ଋତୁ। ଆଉ ଏକ ସପ୍ତାହ ପରେ ପୂଜା ପାଇବେ ଅର୍ଘ୍ୟ ପୂଜ୍ୟ ଗଜାନନ। ଏହାକୁ ଦୃଷ୍ଟିରେ ରଖି ମୂର୍ତ୍ତି କାରିଗରମାନେ ପ୍ରସ୍ତୁତି କରୁଛନ୍ତି ଭଳି କି ଭଳି ମୂର୍ତ୍ତି। ଛୋଟରୁ ବଡ଼ ଗଜାନନ ମୂର୍ତ୍ତି ନିର୍ମାଣ କରିଛନ୍ତି କାରିଗର। ଯଦିଓ କରୋନା କଟକଣା ଦୃଷ୍ଟିରୁ ଗଣେଶ ପୂଜା ନିଡ଼ମ୍ବର ଭାବେ କରାଯିବ, ତଥାପି ସ୍କୁଲ ଛାତ୍ରଛାତ୍ରୀ ଛୋଟ ଓ ବଡ଼ ମେଢ଼ ଲାଗି ମନପସନ୍ଦର ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ ଏବେ କାରିଗର। ପିଲାଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଏବେ ବଜାରରେ ମିଳୁଛି ଭଳି କି ଭଳି ଗଣେଶ ମୂର୍ତ୍ତି। କାରିଗରଙ୍କର ଶେଷ ସ୍ପର୍ଶ ପାଇବା ପରେ ମୂର୍ତ୍ତି ଏବେ ବଜାରରେ ବିକ୍ରି ହେଉଛି। ଲୋକପ୍ରିୟ ଅଭିନେତା ତଥା ମଡେଲ ସିଦ୍ଧାର୍ଥ ଶୁକ୍ଲାଙ୍କର ଆଜି ପରଲୋକ ଘଟିଛି। ହୃଦଘାତ ଯୋଗୁଁ ମାତ୍ର 40 ବର୍ଷ ବୟସରେ ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଛି। ମୁମ୍ବାଇର କୁପର ହସ୍ପିଟାଲକୁ ସିଦ୍ଧାର୍ଥଙ୍କୁ ଚିକିତ୍ସା ଲାଗି ଅଣାଯିବା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା ବୋଲି ହସ୍ପିଟାଲ ସୂତ୍ରରୁ ପ୍ରକାଶ କରାଯାଇଛି। ରିଆଲିଟି ଶୋ ବିଗ୍ ବସ୍ ସିଜନ 13 ବିଜେତା ସିଦ୍ଧାର୍ଥ ଜଣେ ମଡେଲ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଟେଲି ଧାରାବାହିକ ଜରିଆରେ ଅଭିନୟ ଜୀବନ ଆରମ୍ଭ କରିଥିଲେ। ତାଙ୍କ ଅଭିନୀତ ପ୍ରଥମ ଧାରାବାହିକ ଥିଲା ବାବୁଲକା ଆଙ୍ଗନ ଛୁଟେନା। ତେବେ ବାଳିକା ବଧୁ ଧାରାବାହିକରେ ମୁଖ୍ୟ ଚରିତ୍ରରେ ଅଭିନୟ କରି ସେ ଲୋକପ୍ରିୟତା ଅର୍ଜନ କରିଥିଲେ। ମୁମ୍ବାଇରେ 12 ଡିସେମ୍ବର 1980 ଜନ୍ମଗ୍ରହଣ କରିଥିଲେ ସେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଝରିଗାଁ ସହରରେ ନୂତନ ଅଦାଲତ ଉଦ୍ଘାଟନ କରାଯାଇଛି। ସୂଚନା ଅନୁଯାୟୀ ନବରଙ୍ଗପୁର ଜିଲ୍ଲାରେ କେବଳ 4-5 ଅଦାଲତ ଥିବାରୁ ଲୋକେ ନ୍ୟାୟ ପାଇବାକୁ ହେଲେ ଅନେକ ଦୂର ଯିବାକୁ ପଡ଼ିଥାଏ। ତେଣୁ ଓଡ଼ିଶା ସରକାର ଓ ଜିଲ୍ଲା ଓକିଲ ସଂଘର ପ୍ରଚେଷ୍ଟା ଫଳରେ ଝରିଗାଁଠାରେ ଏକ ନୂତନ ଅଦାଲତ କରାଯାଇଛି। ଝରିଗାଁ ବ୍ଲକର ସମସ୍ତ ଜନସାଧାରଣ ଉପକୃତ ହୋଇପାରିବେ। ଉକ୍ତ ଅଦାଲତକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଭିଡ଼ିଓ କନ୍ଫରେନ୍ସ ଦ୍ୱାରା ଉଦ୍ଘାଟନ କରିବା ସହ ଜଷ୍ଟିସ୍ ଏସ୍କେ ପାଣିଗ୍ରାହୀ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲାପାଳ ଅଜିତ ମିଶ୍ର, ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ପିଏସ୍ସି ପୁରସ୍ତମ୍ପୁର ଦାସ, ଉମରକୋଟ ଏସ୍ଡିପିଓ ଦିନେଶ ନାୟକ, ଝରିଗାଁ ତହସିଲଦାର ହୁସ୍କେଶ ଗଣ୍ଡଙ୍କ ସହ ଉମରକୋଟ ଓକିଲ ସଂଘ ସଭାପତି ତପନ ଦେବନାଥ, ସମ୍ପାଦକ ଶାନ୍ତୁନ ବାହିନପତି ଉପସ୍ଥିତ ଥିଲେ। ରୟାଲ ଏନଫିଲ୍ଡ ପକ୍ଷରୁ ଏହାର ଲୋକପ୍ରିୟ ମଡେଲ କ୍ଲାସିକ 350ର ଏକ ସମ୍ପୂର୍ଣ୍ଣ ନୂଆ ମଡେଲକୁ ଆଜି ଉନ୍ମୋଚନ କରାଯାଇଛି। ଏଥିରେ ରହିଛି 349cc'ର ଏୟାର କୁଲ୍ଡ ସିଙ୍ଗଲ ସିଲିଣ୍ଡର ଇଞ୍ଜିନ୍। ଏହା ପ୍ରଦାନ କରିଥିବା ଶକ୍ତି ଓ ଉତ୍ପନ୍ନ କରିଥିବା ଟର୍କ ଗାଡ଼ି ଚାଳନା ଅନୁଭୂତିକୁ ଆରାମଦାୟକ କରିବ। ଦେଖିବାକୁ ବେଶ୍ ଆକର୍ଷଣୀୟ ଥିବା ଏହି ମଡେଲ 5 ଭାରିଆଣ୍ଟରେ ଏବଂ 11 ରଙ୍ଗରେ ଉପଲବ୍ଧ ହୋଇଛି। ଏହାର 5 ଭାରିଆଣ୍ଟ ହେଉଛି କ୍ଲାସିକ କ୍ରୋମ, କ୍ଲାସିକ ଡାର୍କ ସିରିଜ, କ୍ଲାସିକ ସିଗ୍ନାଲ୍ସ, ହୋଲକୋନି ସିରିଜ ଓ କ୍ଲାସିକ 350 ରେଡ଼ିଚ୍। ନୂଆ କ୍ଲାସିକ 350ର ପ୍ରାରମ୍ଭିକ ଏକ୍ସ ଶୋରୁମ୍ ମୂଲ୍ୟ 184,374 ରହିଛି। ଆଜିଠାରୁ ଏହାର ବୁକିଂ ଆରମ୍ଭ ହୋଇଥିବା ବେଳେ ଅକ୍ଟୋବର ସୁଦ୍ଧା ଗ୍ରାହକଙ୍କୁ ଗାଡ଼ିର ଡେଲିଭରି ଦିଆଯିବ। ନବରଙ୍ଗପୁର ପୌରପାଳିକାରେ 15 ୱାର୍ଡରେ ମା ମମତା ମହିଳା ଆରୋଗ୍ୟ ସମିତି ଦ୍ୱାରା କରୋନା ଓ ଡେଙ୍ଗୁ ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। କରୋନାର ମୁକାବିଲା ପାଇଁ ମାସ୍କ ପରିଧାନ କରିବା, ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତାକୁ ବଜାୟ ରଖିବା ଓ ଗହଳି ସ୍ଥାନକୁ ନ ଯିବା ପାଇଁ ମାଇକ୍ ଦ୍ୱାରା ସଚେତନତା କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ସହଯୋଗ ପାଇଁ ସାହିର ମହିଳା ଓ ପୁରୁଷମାନଙ୍କୁ ସାମିଲ କରାଇଥିଲା। ସରକାରଙ୍କର ଅନୁଦାନ ପାଣ୍ଠିରୁ ବାର୍ଷିକ 5,000 ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଛି ବୋଲି କୋଷାଧ୍ୟକ୍ଷ ଅନିତା କର୍କରା କହିଛନ୍ତି। ନିୟନ୍ତ୍ରଣକାରୀ ବ୍ୟବସ୍ଥା ନଥିବାରୁ ଅବାଧରେ ଅସତ୍ୟ ସମ୍ବାଦ ବା ଫେକ୍ ନ୍ୟୁଜ୍ ପରିବେଷଣ କରିବା ସହ ସମ୍ମାନହାନି କରିଚାଲୁଥିବା ୱେବ୍ ପୋର୍ଟାଲ ଏବଂ ୟୁଟ୍ୟୁବ୍ ଚ୍ୟାନେଲଗୁଡ଼ିକର କାର୍ଯ୍ୟକଳାପ ଉପରେ ସୁପ୍ରିମକୋର୍ଟ ଆଜି ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଭାରତର ପ୍ରଧାନ ବିଚାରପତି ଏନ୍ଭି ରମ୍ନାଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କହିଛନ୍ତି ସେମାନେ କେବଳ କ୍ଷମତାଶାଳୀଙ୍କ କଥା ଶୁଣି ବିନା କୌଣସି ଉତ୍ତରଦାୟିତ୍ୱରେ ବିଚାରପତି ଏବଂ ପ୍ରତିଷ୍ଠାନଗୁଡ଼ିକ ବିରୋଧରେ ଯାହା ନାହିଁ ତାହା ଲେଖନ୍ତି। ଭାରତର ପ୍ରଧାନ ବିଚାରପତି ରମ୍ନା, ବିଚାରପତି ସୂର୍ଯ୍ୟକାନ୍ତ ଓ ବିଚାରପତି ଏଏସ୍ ବୋପନ୍ନାକୁ ନେଇ ଗଠିତ ଖଣ୍ଡପୀଠ ଆହୁରି ମଧ୍ୟ କହିଛନ୍ତି ଯେ ମିଥ୍ୟା ଖବର ପ୍ରସାରଣ ଏବଂ ୱେବ୍ ପୋର୍ଟାଲ ଓ ୟୁଟ୍ୟୁବ୍ ଚ୍ୟାନେଲ ଉପରେ କୌଣସି ନିୟନ୍ତ୍ରଣ ନାହିଁ। ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଲେ ଜାଣିପାରିବେ ମିଥ୍ୟା ଖବର କେମିତି ଅବାଧରେ ପ୍ରସାରିତ ହୋଇଚାଲୁଛି। ସେହିପରି କେହି ମଧ୍ୟ ୟୁଟ୍ୟୁବ୍ରେ ଚ୍ୟାନେଲ ଚଳାଇପାରୁଛି। ଚାନ୍ଦବାଲି କୃଷି ବିଭାଗ ପକ୍ଷରୁ କୃଷି ରଥ ଶୁଭାରମ୍ଭ ହୋଇଛି। ଚାନ୍ଦବାଲି ବିଡ଼ିଓ ଜ୍ୟୋତି ବିକାଶ ଦାସ ଓ ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ରଞ୍ଜନ ସାହୁ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ କୃଷି ଅଧିକାରୀ ରଘୁନାଥ ପତି, ଚାନ୍ଦବାଲି ସହ କୃଷି ଅଧିକାରୀ ଦେବସ୍ମିତା ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କୃଷି ଉପରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ନାଚଗୀତ ମାଧ୍ୟମରେ କୃଷକମାନଙ୍କୁ ସଚେତନତା କରିବା ପାଇଁ କୃଷି ରଥ ପ୍ରଚାର କାର୍ଯ୍ୟକ୍ରମ କରାଯାଇଛି ବୋଲି ବ୍ଲକ କୃଷି ଅଧିକାରୀ ଶ୍ରୀ ପତି ପ୍ରକାଶ କରିଥିଲେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ୟୁକ୍ରେନ୍ର ନିଜର ସମକକ୍ଷ ଭୋଲୋଦିମିର ଜିଲେନ୍ସ୍କାଏଙ୍କ ସହ ଆଲୋଚନା କରିଛନ୍ତି। ଜିଲେନ୍ସ୍କାଏଙ୍କ ସହ ହ୍ୱାଇଟ୍ ହାଉସ୍ରେ ହେବା ବୈଠକ ପୂର୍ବରୁ ଆମେରିକା ୟୁକ୍ରେନ୍କୁ ସାମରିକ ସହାୟତା ରୂପରେ $6 କୋଟି ଦେବାକୁ ପ୍ରତିଶ୍ରୁତି ଦେଇଛି। ବାଇଡେନ୍ ପ୍ରଶାସକ ଆମେରିକା କଂଗ୍ରେସରେ ଏକ ଅଧିସୂଚନା ଜାରି କରି କହିଛି ଯେ ୟୁକ୍ରେନ୍ ପାଇଁ ସହାୟତା ପ୍ୟାକେଜ୍ ଘୋଷଣା କରାଯାଇଛି। ୟୁକ୍ରେନ୍ ସୀମାରେ ରୁଷର ଗତିବିଧି ବୃଦ୍ଧି ପାଉଛି, ଲଗାତାର ଭାବେ ସୀମାରେ ମୋର୍ଟାର ମାଡ଼ ହେଉଛି, ଯୁଦ୍ଧ ବିରତିର ଉଲ୍ଲଂଘନ କରିଛି ରୁଷ, ଏହାସହ ଯୁଦ୍ଧ ପାଇଁ ୟୁକ୍ରେନ୍କୁ ଉସ୍କାଉଛି।
ପଶ୍ଚିମ ଓଡ଼ିଶା ମୁଖ୍ୟ ଗଣପର୍ବ ନୂଆଖାଇ ଆସୁଛି। ଏହି ଦିନ ବାହାରେ ରହୁଥିବା ସବୁ ପଶ୍ଚିମ ଓଡ଼ିଶାବାସୀ ନିଜ ଗାଁକୁ ଆସି ନିଜ ପରମ୍ପରା ନୂଆଖାଇ ପାଳନ କରିଥାନ୍ତି। କିନ୍ତୁ ରାଜ୍ୟ ସରକାର ତଥା ଶିକ୍ଷା ବିଭାଗର ଭୁଲ ନିଷ୍ପତ୍ତି ଯୋଗୁଁ ସାରା ପଶ୍ଚିମ ଓଡ଼ିଶା କଳା ସଂସ୍କୃତି ଓ ପରମ୍ପରା ବୁଡ଼ିବାକୁ ଯାଉଛି। ଏହି ଅଭିଯୋଗ କରିଛି କୋଶଲ ସେନା। ପଶ୍ଚିମ ଓଡ଼ିଶା ଗଣପର୍ବ ଆଉ ଯୁକ୍ତ ତିନିର ନାମ ଲେଖା ଏକାସାଙ୍ଗେ ହେବାକୁ ଯାଉଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନୂଆଖାଇ ଲାଗି ତିନି ଦିନ ସରକାର ଓ ବେସରକାରୀ ଛୁଟି ଦିଆଯାଉ ଏବଂ ଯୁକ୍ତ ତିନି ନାମ ଲେଖାକୁ ତିନି ଦିନ ଆଗକୁ ଘୁଞ୍ଚାଇ ଦିଆଯାଉ ବୋଲି କୋଶଲ ସେନା ତରଫରୁ ଜିଲ୍ଲାପାଳଙ୍କୁ ନିବେଦନ କରାଯାଇଛି। ଟୋକିଓ ପାରାଲିମ୍ପିକ୍ସ ଖେଳୁଥିବା ଓଡ଼ିଶାର ଏକମାତ୍ର ଖେଳାଳି ପ୍ରମୋଦ ଭଗତ ଏସ୍ଏଲ୍ ତିନି ବର୍ଗ ପୁରୁଷ ବ୍ୟାଡ୍ମିଣ୍ଟନର ଏକକ ବର୍ଗରେ ଚିତ୍ତାକର୍ଷକ ବିଜୟ ହାସଲ କରିଛନ୍ତି। ପ୍ରଥମ ମ୍ୟାଚ୍ରେ ଅନ୍ୟତମ ଭାରତୀୟ ମନୋଜ ସରକାରଙ୍କୁ ଉତ୍କଟ୍ଟାପୂର୍ଣ୍ଣ ଭାବେ 2-1 ପରାସ୍ତ କରି ସେମିଫାଇନାଲ୍ର ନିକଟତର ହୋଇଛନ୍ତି। ଏହି ମ୍ୟାଚ୍ ଜିତିବାକୁ ମାତ୍ର 56 ମିନିଟ୍ ସମୟ ନେଇଥିଲେ ପ୍ରମୋଦ। ବିଶ୍ୱ ମାନ୍ୟତାର ପ୍ରଥମ ସ୍ଥାନରେ ଥିବା ପ୍ରମୋଦ ଏବଂ ତୃତୀୟ ସ୍ଥାନରେ ଥିବା ମନୋଜ ପ୍ରଥମ 2 ସେଟ୍ ପରେ 1-1 ସ୍ଥିତିରେ ଥିଲେ। ତେବେ ନିର୍ଣ୍ଣାୟକ ତୃତୀୟ ସେଟ୍ରେ ସମ୍ପୂର୍ଣ୍ଣ ଆଧିପତ୍ୟ ବିସ୍ତାର କରି ପ୍ରମୋଦ ପାରାଲିମ୍ପିକ୍ସରେ ପ୍ରଥମ ବିଜୟ ହାସଲ କରିଥିଲେ। ନିଜ ପୁରୁଷ ଯୁଗଳସାଥୀ ମନୋଜଙ୍କୁ ପରାସ୍ତ କରିବା ପରେ ଆଉ ମାତ୍ର ଗୋଟିଏ ମ୍ୟାଚ୍ ଜିତିଲେ ପ୍ରମୋଦ ପୁରୁଷ ଏକକର ସେମିଫାଇନାଲ୍ରେ ପ୍ରବେଶ କରିବେ।